ଶୁଖିଲା ଛତୁ ତରକାରୀ ଖାଇ ପରିବାରର 7 ଅସୁସ୍ଥ। ନବରଙ୍ଗପୁର ଜିଲ୍ଲା ଉମରକଟ ଥାନା ଅଧୀନ ଆଦିବାସୀ ପୁର୍ଲା ଗ୍ରାମରେ ବୁଧବାର ଶୁଖିଲା ଛତୁର ପ୍ରସ୍ତୁତ ତରକାରୀ ଖାଇ ଗୋଟିଏ ପରିବାରର 7 ସଦସ୍ୟ ଅସୁସ୍ଥ ହୋଇଛନ୍ତି। ଶ୍ରାବଣ ଛତୁକୁ ଶୁଖାଇ ରଖି ଖାଇବା ପରେ ସମସ୍ତେ ଗୁରୁତର ହୋଇଛନ୍ତି। ସେମାନେ ହେଲେ ହୀରା ସିଂ ଭତ୍ରା 55 ବର୍ଷ, ତୁଳାରାମ ଭତ୍ରା 36, କମଳା ଭତ୍ରା 53, କଲମ ଭତ୍ରା 33, ତ୍ରିନାଥ ଭତ୍ରା 40, ସହଦେବ ଭତ୍ରା 8 ଏବଂ ବିଜୟ ଭତ୍ରାଙ୍କ ବୟସ 4 ବର୍ଷ। ସମସ୍ତଙ୍କୁ ଉମରକଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ହୀରା ସିଂ ଭତ୍ରା 55ଙ୍କ ଘରେ ଶ୍ରାବଣ ମାସରୁ ଶ୍ରାବଣ ଛତୁ ଶୁଖାଇ ରଖିଥିଲେ। ବୁଧବାର ଘରେ ଉକ୍ତ ଶୁଖିଲା ଛତୁରେ ତରକାରୀ ପ୍ରସ୍ତୁତ କରି ସମସ୍ତେ ଖାଇଥିଲେ। ଏହାପରେ ସମସ୍ତଙ୍କୁ ବାନ୍ତି ହେବା ସହ ଅସୁସ୍ଥ ହୋଇପଡ଼ିଥିଲେ। ଗ୍ରାମବାସୀଙ୍କ ସହାୟତାରେ ତୁରନ୍ତ ସେମାନଙ୍କୁ ଉମରକଟ ସ୍ୱାସ୍ଥ୍ୟ କେନ୍ଦ୍ର ନେଇ ଚିକିତ୍ସା କରାଯାଉଛି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଉମରକଟ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଡାକ୍ତର ଶରତ ଚନ୍ଦ୍ର ସେଠୀ ସୂଚନା ଦେଇଛନ୍ତି।